ଧନ୍ୟବାଦ ଦେବି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ର ସମସ୍ତ କର୍ମକର୍ତ୍ତା ଯେ ସବୁବେଳେ ପ୍ରତ୍ୟେକ ବର୍ଷ ଭଳି ଏଇଭଳିଆ ସ୍ୱାସ୍ଥ୍ୟ ଶିବିର କରୁଛନ୍ତି ଏବଂ ଏ ବର୍ଷ ଗ୍ରାମାଞ୍ଚଳରେ ବି ସାଧାରଣ ଲୋକଙ୍କୁ ତାଙ୍କ ଗାଁରେ ଆହୁରି ସ୍ୱାସ୍ଥ୍ୟ ଶିବିର ଏବଂ ଆୱାରନେସ୍ କରିଥିବାରୁ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ ଏବଂ ଟ୍ରଷ୍ଟର ଯୋଉ ଉଦ୍ଦେଶ୍ୟ ଅଛି ତାକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସୁନ୍ଦର କଥାଟିଏ ଘଟୁଛି ଗାଁ ଗହଳି ଭିତରେ। ଆରେ ତ ମୁଁ ସେଇ କଥା ହିଁ କହୁଥିଲି, ମୋତେ ଖୁସି ମାନେ ଖୁସି, ମୁଁ ପ୍ରବଳ ଖୁସି। କେତେ ଗାଁ ବୁଲିଛି ଆଜ୍ଞା, କିନ୍ତୁ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ କେଉଁ ଗାଁରେ ଦେଖୁନଥିଲି। ଏଇ ଗାଁରେ ଯୋଉ ଦେଖିଲି, ଓହ ମନ ପୁରି ଯାଉଛି ଯେ ସତରେ ସମସ୍ତେ ସ୍ୱଚ୍ଛାସେବୀମାନେ ଏକାଠି ହେଇଛନ୍ତି, ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମସ୍ତେ ଏକ ହେଇଛନ୍ତି। ସମସ୍ତଙ୍କ ମନ ଭିତରେ ସେ ଗୋଟିଏ କଥା ଅଛି, ଆମେ ଆମ ଅଞ୍ଚଳରୁ ରୋଗମୁକ୍ତ କରାଇବା, ଆମ ଅଞ୍ଚଳର ଯୁବକମାନଙ୍କୁ ଠିକ୍ ଭାବରେ ଠିଆ କରାଇବା, ଏଠି ନିଶାମୁକ୍ତ କରାଇବା, ଏଇ ସମସ୍ତଙ୍କ ମନ ଭିତରେ ସ୍ୱାସ୍ଥ୍ୟ ପ୍ରତି ଆଦର ବଢ଼େଇବା, ଏଇଟା ଗୋଟେ ବଡ଼ କଥା ଯେଉଁଟା ପାଇଁ ଆମକୁ ମୋତେ ତ ଭାରି ଖୁସି ଲାଗିଲା ଆଜ୍ଞା। ତେଣୁ ଆନ୍ତରିକ ଶୁଭେଚ୍ଛା ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏ ମନୋବଳ ସମସ୍ତଙ୍କର ସେମିତି ଥାଉ, ତାହେଲେ ଏଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସବୁଦିନ ବଞ୍ଚିକି ରହିବ। ଆଉ କାହାରି ଆଶୀର୍ବାଦ ଦରକାର ନାହିଁ, କେବଳ ତାଙ୍କରି ଆଶୀର୍ବାଦ ଦରକାର, ସେଇ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଦରକାର। ସେଇ ଆଶୀର୍ବାଦ ପାଇଲେ ଏ ଟ୍ରଷ୍ଟ ଚାଲିବ ଆଜ୍ଞା। ତାପରେ ଆପଣମାନଙ୍କର ସ୍ନେହ, ଏ ନ ରହିଲେ ଏ ମେମୋରିଆଲ ଟ୍ରଷ୍ଟ ହେବନି। ସମସ୍ତେ ଏକ ନହେଲେ, ଗୋଟେ ବଣ୍ଡିଂ ନହେଲେ, ହାତ ମୁଠା ନ କରିଲେ ଏସବୁ ଏକ ହେଇପାରିବନି, ଏକତାର କଥା ଇଏ। ତେଣୁ ସେ ଏକତାର କଥା ପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ପ୍ରଥମ ଥର ପାଇଁ ଲାଇକ୍ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ଯେଉଁଟା ଏତେ ସୁନ୍ଦର ଭାବେ ଏତେ ଡିସିପ୍ଲିନ୍ ୱେରେ ଅର୍ଗାନାଇଜ୍ କରାଯାଇଛି, ଅଂଶୁମାନ ମେମୋରିଆଲ ଟ୍ରଷ୍ଟକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଗୋଟିଏ ଲାଇନ୍ ଖାଲି କହିବାକୁ ଚାହିଁବି, ସହରରେ ବହୁତ କାର୍ଯ୍ୟକ୍ରମ ଦେଖୁଛୁ, ଗାଁ ଅଞ୍ଚଳରେ ଯେଉଁଠି ଦରକାର ସେଇଠି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆସିକି ପ୍ରୁଫ୍ କରିଛନ୍ତି ହ୍ୟୁମାନିଟି ଆମ ଭିତରେ ଅଛି। ଗରିବ ଲୋକଙ୍କ ପାଇଁ କେମିତି ଆୱାରନେସ୍ କ୍ରିଏଟ୍ କରାଯାଏ, ହେଲ୍ଥ ଭଲ ରହୁ, ନୂଆ ବର୍ଷର ଆରମ୍ଭରୁ କରିଛନ୍ତି। ମାଇ ବେଷ୍ଟ ୱିଶେସ୍ ଆଣ୍ଡ ଆସିକି ବହୁତ ଖୁସି ଲାଗୁଛି। ଥ୍ୟାଙ୍କ ୟୁ ଏଭ୍ରିୱାନ୍।